ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମହେଶ, ଆପଣଙ୍କୁ ଓଡ଼ିଆ ଷ୍ଟଡ଼ି ରୁମ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଇଗ୍ନୋ BDP BA Odia course ESO 11ର subject ହେଉଛି ସାମାଜିକ ସଂରଚନାର ସଂଜ୍ଞା ନିରୂପଣ ଏବଂ ସାମାଜିକ ସଂଗଠନ ଭିତରେ ପାର୍ଥକ୍ୟ କ'ଣ, ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଆକ୍ଚୁଆଲି ସାମାଜିକ ସଂଗଠନ ପଦ୍ଧତି ଅନେକ ସମୟରେ ଅଦଳ ବଦଳ ବା ଅପଭ୍ରଂଶ ହୋଇ ସାମାଜିକ ଢାଞ୍ଚା ଜାଗାରେ ବ୍ୟବହୃତ ହୋଇଥାଏ। ରେମଣ୍ଡ ସ୍ମିଥଙ୍କ ପରି କେତେକ ଜ୍ଞାନୀ ଏହି ପଦଦ୍ୱୟକୁ ସ୍ପଷ୍ଟ ଭାବରେ ପୃଥକ କରିଦେଇଛନ୍ତି। ଏଲିମେଣ୍ଟସ୍ ଅଫ୍ ସୋସିଆଲ ଅର୍ଗାନାଇଜେସନ୍, ଯାହାକି 1956 ପୁସ୍ତକରେ ଫିର୍ଥ ଏହି ପୃଥକୀକରଣକୁ ଖୁବ୍ ସ୍ପଷ୍ଟ କରିଦେଇଛନ୍ତି। ସେ ଏହି ଦୁଇଟି ଯାକ ପଦକୁ ନିର୍ଦ୍ଦିଷ୍ଟ ଧାରଣା ଅପେକ୍ଷା କେବଳ ତ୍ୱରାନ୍ୱିତ କରିବା ପାଇଁ ଗୋଟେ କ'ଣ କୁହନ୍ତି, ତ୍ୱରାନ୍ୱିତ କରିବା ପାଇଁ ଉତ୍ପାଦ ବୋଲି ମନେ କରନ୍ତି। ତାଙ୍କ ମତରେ ସାମାଜିକ ସଂଗଠନ ପ୍ରକୃତ ସାମାଜିକ ସମ୍ପର୍କ ଗୁଡ଼ିକର ଅଭିରୁଚି ଏବଂ ନିଷ୍ପତ୍ତି ସହିତ ସମ୍ବନ୍ଧିତ। ଅନ୍ୟ ପକ୍ଷରେ ସାମାଜିକ ସଂରଚନାର ଧାରଣା ମୌଳିକ ସାମାଜିକ ସମ୍ପର୍କ ସହିତ ସମ୍ବନ୍ଧିତ, ଯାହାକି ଗୋଟେ ସମାଜକୁ ମୂଳ ଭିତ୍ତି ଦିଏ ଏବଂ ଯାହାକି ସାଙ୍ଗଠିକ ଭାବରେ ଗୋଟେ କର୍ମଧାରାର ସୀମା ନିର୍ଦ୍ଧାରଣ କରିବାରେ ସମ୍ଭବ ହୋଇଥାଏ। ଫର୍ଥ ଏହା ମଧ୍ୟ କହିଛନ୍ତି ଯେ ସଂରଚନା ଦୃଷ୍ଟିରୁ ଦେଖିଲେ ସମାଜରେ ନିରବିଚ୍ଛିନ୍ନ ନୀତି ନିୟମ ଦେଖିବାକୁ ମିଳିଥାଏ, ପରନ୍ତୁ ସାଙ୍ଗଠିକ ଦୃଷ୍ଟିରୁ ଦେଖିଲେ ବିବିଧତା ଦେଖାଯାଏ ଅଥବା ନୀତି ପରିବର୍ତ୍ତିତ ହୋଇଥାଏ। ଦ୍ୱିତୀୟ ଦୃଷ୍ଟିକୋଣଟି ବ୍ୟକ୍ତିର ଅଭିରୁଚିକୁ ସୁଯୋଗ ଦେଇଥାଏ ବା ଅଭିରୁଚିର ସୁଯୋଗ ଦେଇ ପରିସ୍ଥିତିର ମୂଲ୍ୟକୁ ନିରୂପଣ କରିବାରେ ସୁଯୋଗ ସୃଷ୍ଟି କରିଥାଏ। ସେ ଛୋଟ ଛୋଟ ଗୋଷ୍ଠୀ ସଂଗଠନ ଟିକୋପିଆନସ୍ ଅଫ୍ କୋଲମାନ ଆଇଲାଣ୍ଡସଙ୍କ ସାମାଜିକ ସଂରଚନାକୁ ଯାଞ୍ଚ କରିଛନ୍ତି। ସେ ଗୋଟେ ମାନବ ସମ୍ପ୍ରଦାୟକୁ ଏହିପରି ବର୍ଣ୍ଣନା କରିଛନ୍ତି ଯେ ଅନେକ ଲୋକ ସାଧାରଣ କାର୍ଯ୍ୟ ବା ମାନେ ଯେଉଁଟା ଆମେ ପ୍ରତିଦିନ ଯେଉଁ ସବୁ କାର୍ଯ୍ୟ ଆମେ କରୁଛନ୍ତି, ଯେଉଁ ବ୍ୟବହାରିକ ପ୍ରଣାଳୀ ଯେଉଁ ଅଂଶ ଆମେ ଗ୍ରହଣ କରୁଛନ୍ତି, ସେଥିରେ ଏହା ବହୁବିଧ ସମ୍ପର୍କରେ ଏପରି ଭାବରେ ବାନ୍ଧି ହୋଇଯାଇଛନ୍ତି, ଯେକୌଣସି ଗୋଟିଏ ଲୋକର ଲକ୍ଷ୍ୟ ଅନ୍ୟମାନଙ୍କର କାର୍ଯ୍ୟ ସହିତ ସହଭାଗୀ ହେବା ସମ୍ଭବ ବା ସହଭାଗୀ ହେବା ଦ୍ୱାରା ପୂରଣ ହୋଇପାରୁଥିବ। ପଦଟିର ଏହା ବ୍ୟାଖ୍ୟା ସମ୍ପ୍ରଦାୟ ଗୋଟିଏ ସ୍ଥାନୀୟ ଉପଧାରଣା, କାରଣ ଓ ସମ୍ପ୍ରଦାୟଟି ଯେଉଁ ଲୋକମାନେ ବାସ କରନ୍ତି, ସେମାନଙ୍କର ସାଧାରଣତଃ ଗୋଟେ ସାଧାରଣ କ୍ଷେତ୍ରକୁ ଅଧିକାର କରି ରହିଥାନ୍ତି। ଯେମିତି ଆମେ ସବୁ ଘର କରିକି ରହିଛନ୍ତି ସମାଜ ଭିତରେ, ଆମ ସାହି ପଡ଼ିଶା, ପରିବାର ବର୍ଗ, ସେହିପରି ସେଥିପାଇଁ ସେମାନଙ୍କ ପରସ୍ପର ସହିତ ସିଧା ସମ୍ପର୍କ ରଖିଥାନ୍ତି। ଜଟିଳ ସମାଜରେ ଦେଖାଯାଉଥିବା ସମ୍ପର୍କ ଅପେକ୍ଷା ସେମାନଙ୍କର ସମ୍ପର୍କ ବେଶୀ ଭାବାତ୍ମକ ଏବଂ ଘନିଷ୍ଠ। ଏହି ଉପାଦାନ ଗୁଡ଼ିକ ହେଲା ସାମାଜିକ ସହଯୋଗିତା, ସାମାଜିକ ନିୟନ୍ତ୍ରଣ, ସାମାଜିକ ମାଧ୍ୟମ ଏବଂ ସାମାଜିକ ନୀତି ନିୟମ। ଏବେ ଆମେ ଦେଖିବା ସାମାଜିକ ସଂରଚନା ଏବଂ ସାମାଜିକ ସମୂହ। କେତେକ ସାଇଣ୍ଟିଷ୍ଟ ବା କେତେକ ବିଜ୍ଞାନୀ ସମାଜରେ ଥିବା ଦୃଢ଼ ସାମାଜିକ ସମୂହ ଯଥା ଜାତି, ଉପଜାତି, ଜନଜାତି ଇତ୍ୟାଦିଙ୍କ ପାଇଁ ସାମାଜିକ ଗଠନ ପ୍ରଣାଳୀ ପଦ ବ୍ୟବହାର କରିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ବ୍ରିଚାନ୍, ତାଙ୍କର ସାମାଜିକ ସଂରଚନା ସିଦ୍ଧାନ୍ତ ଆଉ ଆମର ରାଡଲାଇଟ୍ ବ୍ରୋନଙ୍କର ସାମାଜିକ ଢାଞ୍ଚା ବୁଝାମଣା ସହିତ ଟିକେ ପ୍ରତିକ୍ରିୟା ସୃଷ୍ଟି କରେ। ପ୍ରକୃତରେ କହିବାକୁ ଗଲେ ଇଭାନ୍ସ ବ୍ରିଚାନ୍ ହିଁ ଶୁଦ୍ଧ ସଂରଚନାଗତ କାର୍ଯ୍ୟାତ୍ମକ ବାବଦକୁ ସାମାଜିକର ନୃତ୍ୟ ବିଜ୍ଞାନକୁ ପରିବର୍ତ୍ତିତ କରିଥିଲେ। ସାମାଜିକ ସଂରଚନାର ଧାରଣା। ସାମାଜିକ ସଂରଚନାର ଧାରଣା, ଗଠନ ପ୍ରଣାଳୀର ଶବ୍ଦଟିର ଅର୍ଥ ମାନେ ତା'ର ପ୍ରକୃତ ଅର୍ଥ ହେଲା ଗୋଟିଏ ଅଟ୍ଟାଳିକାରେ ନିର୍ମାଣ ଧୀରେ ଧୀରେ ଗୋଟେ ପୂର୍ଣ୍ଣାଙ୍ଗରେ ଏକ ଅଂଶ ମଧ୍ୟରେ ଅନ୍ତଃସମ୍ପର୍କରେ ଅର୍ଥ ପ୍ରକାଶନ ରୂପେ ଏହାକୁ ନିଆଗଲା। ଆହୁରି ମଧ୍ୟ ଶରୀରର ବ୍ୟବଚ୍ଛେଦ ବିଦ୍ୟାରେ ଏହାକୁ ବ୍ୟବହାର କରାଗଲା। ସାମାଜିକ ସଂରଚନାର। ଧାରଣା ସମାଜ ବିଜ୍ଞାନୀ ଏବଂ ସାମାଜିକ ନୃତତ୍ତ୍ୱ ବିଜ୍ଞାନୀମାନଙ୍କ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଦଶନ୍ଧିମାନଙ୍କରେ ଲୋକପ୍ରିୟ ହୋଇଗଲା। ସେହି ସମୟ ମଧ୍ୟରେ ଏହି ଶବ୍ଦର ବ୍ୟବହାର ଏକ ଫ୍ୟାସନରେ ପରିଣତ ହୋଇଗଲା। ସାମାଜିକ ଦୃଶ୍ୟମାନ ବସ୍ତୁର ବ୍ୟବସ୍ଥା, ଏହାପରେ ଉପଯୋଗ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟପ୍ରଣାଳୀ ଉପରେ ଏହାର ବିଭିନ୍ନ ଦୃଷ୍ଟିକୋଣକୁ ଦେଖିବା ଜରୁରୀ, ଯେଉଁଗୁଡ଼ିକର ସମାଜ ବିଜ୍ଞାନୀମାନେ ଓ ସାମାଜିକ ମାନଙ୍କର ବିଜ୍ଞାନୀମାନେ ଏହି ମତରେ ପ୍ରୟୋଗ କରିଛନ୍ତି। ଏହି ପଦ୍ଧତି ଦ୍ୱାରା ଆପଣ କ'ଣ ଶିଖିବେ ନା ସଂରଚନା ଓ କର୍ମକର୍ତ୍ତା ମାନେ ଯେଉଁ ସଂଗଠନ ମାନେ ଏମାନଙ୍କ ଭିତରେ ଏବଂ ମାର୍କ୍ସବାଦୀମାନଙ୍କର ତିନୋଟି ପ୍ରଧାନ ସାମାଜିକ ବିଜ୍ଞାନ ସ୍କୁଲ ମତକୁ କିପରି ଭାବରେ ବୁଝିଛନ୍ତି। ସାମାଜିକ ଢାଞ୍ଚାରେ ଏହି ତିନୋଟି ମତ ଆଡ଼କୁ ଆଗେଇବା ପୂର୍ବରୁ ଆମକୁ ଦେଖିବାକୁ ହେବ ଯେ ସାମାଜିକ ଢାଞ୍ଚା ଏବଂ ସାମାଜିକ ସଂଗଠନ ମଧ୍ୟରେ କ'ଣ ପ୍ରଭେଦ ରହିଛି। ଆମେ ମଧ୍ୟ ଏପରି ସଂକ୍ଷିପ୍ତ ଭାବରେ ବ୍ୟକ୍ତ କରିଛୁ ଯେ କେତେକ ସମାଜ ବିଜ୍ଞାନୀ କିପରି ସାମାଜିକ ଗଠନ ପ୍ରଣାଳୀକୁ ସାମାଜିକ ଗୋଷ୍ଠୀ ଏବଂ ଭୂମିକା ବୋଲି ମନେ କରିଛନ୍ତି। ସେହିପରି ଶିକ୍ଷା ଓ ଜ୍ଞାନ ଲାଭ କରିବା ମଧ୍ୟରେ ତଫାତ କ'ଣ ଉଦାହରଣ ସହ ଲେଖିବା।